ରକ୍ତଦାନ ମହତଦାନ ସାରା ବିଶ୍ୱରେ କରୋନା ସଂକ୍ରମଣ କାୟା ବିସ୍ତାର କରି ମହାମାରୀର ରୂପ ନେଇଛି ଏହାର ମୁକାବିଲା ପାଇଁ ବଳବତ୍ତର ରହିଛି କଟକଣା ଜାରି ରହିଛି ଲକ୍ଡାଉନ୍ ଏବଂ ସଟ୍ଡାଉନ୍ ପ୍ରଭାବିତ ହେଉଛି ଜୀବନ ଜୀବିକା ଏଭଳି ଘଡ଼ିସନ୍ଧି ସମୟରେ ରକ୍ତ ଭଣ୍ଡାର ଗୁଡ଼ିକରେ ଦେଖାଦେଉଛି ଘର ରକ୍ତ ଅଭାବ ଭଳି ପରିସ୍ଥିତି ଏହାର ମୁକାବିଲା କରିବାକୁ ଆଗେଇ ଆସି ବଡ଼ସାହି ବିଧାୟକ ସନାତନ ପିଜୁଳି ଏକ ମହତ୍ କାମ ହାତକୁ ନେଇ ଗତ ଏପ୍ରିଲ ମାସରୁ ରକ୍ତଦାନ ଶିବିରର ଆୟୋଜନ କରିଆସୁଛନ୍ତି এই স্বেচ্ছাকৃত রক্তদান শিবির ময়ূরভঞ্জ জেলা বেতনটি ব্লক অন্তর্গত দেউলিয়া চেকগেটার পঁচিশতম রক্তদান শিবির বিধায়ক শ্রীযুক্ত বিজুড়িঙ্ক প্রত্যক্ষ তত্ত্বাবধানের অনুষ্ঠিত হয়ে যাই এই মহৎ কাজে উপস্থিত সমস্ত রক্তদাতা মানে কোভিড নিয়ম পাাল করুক দেখা এতে ময়ূরভঞ্জ সাংসদ ইঞ্জিনিয়র বিশেশ্বর টুডুঙ্ জেলা সভাপতি কান্দ্রা সোরেন জেলা পরিষদ সদস্য ব্রজমোহন বেহে মন্ডল সভাপতি রীতিকা মহন্ত আজ যোগদান করে ଆୟୋଜିତ ଶିବିରରେ ମୋଟ ପଇଁତିରିଶ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ଏଥିରେ ପୂର୍ବରୁ ବିଧାୟକ ସନାତନ ବିଜୁଳିଙ୍କ ନେତୃତ୍ୱରେ ବୋଇସିଙ୍ଗା ପାଟୁଳିପୁରା ଆମ୍ବଗାଡ଼ିଆ ପୁରୁଣିଆ ପଣିସିଆ କଳମ୍ବା କଳମା ଦୁର୍ଗାପୁର ପଦ୍ମନାଭପୁର ଆଗ୍ରିଆ ବେତନଟି ପଟିସାରୀ ମାତ୍ରାଣୀ ଦେଉଳିଆ ବଡ଼ସାହି ଆଦି ଚବିଶଟି ସ୍ଥାନରେ ସଫଳତାର ସହ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ ଏହିପରି ଆୟୋଜକ ବିଧାୟକ ସନାତନ ବିଜୟୀ କହିଥାନ୍ତି ଆୟୋଜିତ ଶିବିର ସଫଳତାର ରକ୍ତଦାତା ଏବଂ ବାରିପଦା ରକ୍ତ ଭଣ୍ଡାରର ଡାକ୍ତର ନର୍ସ ତଥା ଅନ୍ୟ କର୍ମଚାରୀ ପ୍ରମୁଖ ଭୂମିକା ରହିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଯାଇଛି ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ ଉତ୍କଳ ଖବର